ପିରେ ଅଛି ଅନଗୁର ଜିପିର ମାତ୍ର ଜଣ ନାହିଁ ଅନଗୁର ଆମ୍ବାଜେରୀ ଜୟପୁର କିରିପାଦର ଏତିକି ଗାଁ କା ଲୋକ ଆଜି ଏଠାରୁ ଅଛି ଗୋଟେ ସର୍ଟ ଟର୍ମ ନୋଟିସରେ ଆମେ ଲୋକଙ୍କୁ ଡାକିଥିଲୁ ଆଜି ଗୋଟେ ଆମର ମିଶନ ଆଡମିନିଷ୍ଟ୍ରେସନ ଅର୍ ପୋଲିସ କା ଜଏଣ୍ଟ ମିଶନ କା ଉଦଘାଟନ ବି ହୋଇଯାଇଛି ଜୀବନମ ଯୋ ଗଞ୍ଜା ଛାଡ଼ି ଦେଲେ ଇଏ ଗାଁ ସେ ଅର୍ ଯୋ ଗଞ୍ଜା ଅଭି ଚାଷ କରୁଥିଲୁ ଅର୍ କରିବ ସେମାନଙ୍କୁ କେମିତି ଆମେ ଗର୍ବିତ ଲାଇଫ କୋ ଗର୍ବିତ ଜୀବନ କୋ କେମିତି ଆମେ ୱାପସ ଫେରିକି ଆଣିବା ଇଏ ଚିନ୍ତାରେ ଆମେ ଆଜି ଇଏ କରିଲୁ ଯେମିତି କଲେକ୍ଟର ସାର୍ କହିଲେ ସାର୍ ଗୋଟେ ଦୁସରା ମିଟିଂ ଥିଲା ସେଥିପାଇଁ ପଡ଼ିଲେ ସାର୍ ଯେମିତି କହିଲେ ଗୋଟେ ଦିନ ଦୁଇ ଦିନ କା ୱାର୍କସପ୍ ଏଇଟାରେ ହେବ ଡେମନଷ୍ଟ୍ରେସନ୍ ହେବ ଆଗ୍ରିକଲଚର ଫିସରିଜ ଭେଟେନରୀ ଅର୍ ହର୍ଟିକଲଚର ଡିପାର୍ଟମେଣ୍ଟ କା ଷ୍ଟାଫ ଲୋକ ଏଇଟାରେ ଆସିବି ଯେଉଁଟା ବି ଆମର ଚାର ଭିଲେଜେସ୍ କା ସମସ୍ୟା ଏବେ ଯୋ ଅନ୍ୟ ମାଧ୍ୟମରେ ଚାଷ କରିବା ପାଇଁ ଅଛି ସେ ପୁରା ଡିସ୍କସ୍ କରିବେ ସେ ପୁରା ସଲ୍ଭ କରିବା ପାଇଁ ଚେଷ୍ଟା କରିବେ ଯେସେ ଗୋଟେ ଭାଇ କହିଲେ କି ଏଠାରେ ପାଣି କା ଇସ୍ୟୁ ଅଛି ଲଜିଷ୍ଟିକ୍ସ କା ଇସ୍ୟୁ ଅଛି ସେ ସବୁ ସଲ୍ଭ କରିବା ପାଇଁ କଲେକ୍ଟର ଅର୍ ସରକାର ପୁରା ଡିପାର୍ଟମେଣ୍ଟ ଏଠାରେ ପୁରା ସାହାଯ୍ୟ କରିବେ ଇଏ ଫାଷ୍ଟ ପ୍ରୋଗ୍ରାମ ଥିଲା ଆମେ ନିଶ୍ଚିନ୍ତ ଭାବରେ ଇଏ ବାକି ଏରିଆସରେ ବି ଆମେ ପ୍ରବଳ ରୀତିରେ ଯେଉଁ ଗଞ୍ଜା ଚାଷ କରୁଛନ୍ତି ସେ ଭିଲେଜେସରେ ବି ଆମେ ଇଏ ପୁଣି କଣ୍ଟିନ୍ୟୁ କରିବ ବେସିକାଲି ଗୋଟେ ଆୱେରନେସ୍ ଅର୍ ତା ଛଡ଼ା କେମିତି ଆମେ ରିଇନଭେଣ୍ଟ କରିପାରିବେ ମୁଁ ସେ କଥା କହିବାକୁ ଚାହୁଁଛନ୍ତି କେମିତି ଇଏ ଯେଉଁ ଗଞ୍ଜା ଚାଷ ଆମେ ସବୁ ଜାଣୁଛୁ ଗୋଟେ କ୍ରାଇମ୍ ଇଏ କ୍ରାଇମ୍ ସେ କେମିତି ଗୋଟେ ନୂଆ ଲାଇଫ୍ ନୂଆ ଜିନ୍ଦଗି ନୂଆ ଆଶା ନୂଆ ଆଶା କେମିତି ଦେଇପାରିବେ ଆମେ ସେ ଇନଭେଣ୍ଟ କରିବା ପାଇଁ ଆସିଛି ସେ ଦେଖିବା ପାଇଁ ଆସିଛି ସେ ଡିସ୍କସ୍ କରିବା ପାଇଁ ଆସିଛି ଯଦି ବା ଆଗାମୀ ଦିନରେ କିଛି ଲୋକ ଆସି ଗଞ୍ଜେଇ ଚାଷ ଯେଉଁମାନେ ପୂର୍ବରୁ ମୁଁ ମିଶନ କା ନାଁ ମୁଁ କହିପାରିବେନି ବହୁତ ସେ କଲେକ୍ଟର ସାର୍ ହିଁ କହିପାରିବେ ପର ଜେସେ କି ଭେଟେନରୀ ଅର୍ ଆଗ୍ରିକଲଚର ଜେସେ କି କହା ମିଲେଟ ମିଶନ ଅଛି ଅର୍ ଦୁସରା ଦୁଇ ତିନି ମିଶନ କା ମୁଁ ତ ଏତେ ଆଡମିନିଷ୍ଟ୍ରେଟିଭ ଟର୍ମସରେ ମୁଁ ତ ପୋଲିସ ଅଛି ତ କିନ୍ତୁ ସେ ଯେମିତି କହିଲେ ସେ ସବୁ ମିଶନ ମୋଡ଼ରେ ଯେଉଁଟା ବି ମିଶନ୍ସ ଅଛି ଭେରିୟସ୍ ସେ ସବୁ ମିଶନ୍ସ କା ଡେମନଷ୍ଟ୍ରେସନ ଦୁଇ ଦିନ ଏହାରୁ କ୍ୟାମ୍ପ କରିକି କରିବି ତାକି ଭେରିୟସ୍ ମିଶନ ସେ ଇଭେନ୍ ଫିନାନ୍ସିଆଲ ସପୋର୍ଟ ସାର୍ ଆପଣ ବି ଶୁଣିଲୁ ମ୍ୟାକ୍ସିମମ୍ ଫିନାନ୍ସିଆଲ ସପୋର୍ଟ ଦେବା ପାଇଁ ସାର୍ ବି ଚାହୁଁଛୁ ତ ଏମିତି ହେବ ମୋ ନାଁ ହେଉଛି ନମିତା ଦଳବେହେରା ମୁଁ ଅନୁଗୁଳ ଜିପିର ସରପଞ୍ଚ ନୂଆଗଡ଼ ବ୍ଲକ ଆଜି ଆମ ପଞ୍ଚାୟତକୁ କଲେକ୍ଟର ଆସିଥିଲେ ଏବଂ ଏସ୍ଡିଏମ୍ ବି ଆସିଥିଲେ ଆଉ ସେଇଠି ଆମକୁ କହିଲେ କି କିପରି ଭାବରେ ଆମେ ଗଞ୍ଜେଇ ଚାଷକୁ ନିବୃତ କରି ଆମେ ସରଳ ଭାବରେ ଜୀବନଯାପନ କରି ଆମେ କିଛି ମାଧ୍ୟମରେ କୌଣସି ମାଧ୍ୟମରେ ହର୍ଟିକଲଚର ହେଉ ଏଗ୍ରିକଲଚର ହେଉ ଫିସରୀ ହେଉ ଯେକୌଣସି ବାବଦରେ ମଧ୍ୟ ଆମେ ସାହାଯ୍ୟ ନେଇ ସରକାରଙ୍କ ଠାରୁ ହେଲ୍ପ ନେଇ ଆମେ ସେଥିରୁ କିପରି ଭାବରେ ନିଜେ ଗୋଟେ ରୋଜଗାର ସକ୍ଷମ ହୋଇପାରିବୁ ନିଜେ ନିଜେ ଅର୍ଜିକି ଆମେ ନିଜେ ଯେପରି ଆମେ ଇଲିଗାଲ କାମ ନ କରିକି ଆମେ ସରକାରଙ୍କ କାମରେ ସାମିଲ ହୋଇ ସେଥିରେ ଆମେ କିଛି ଡେଭଲପ୍ ହେବୁ ଏବଂ ଆମ ପରିବାର ସୁସ୍ଥ ଏବଂ ଆମେ ଭଲ ଏବଂ ଆମ ଓଡ଼ିଶା ଭଲ ଏବଂ ଆମ ଦେଶ ଭଲ ରହିବ ଏଥିନିମନ୍ତେ ଆମକୁ ସେ କମେଡ଼ି ମାଧ୍ୟମରେ ଜଣାଇଲେ ଏବଂ ସେ ଆସି ଆମ ପଞ୍ଚାୟତର ଲୋକମାନଙ୍କୁ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି।